ପରିବାରର ବୋଝକୁ ବଡ଼ ଭାଇର କାନ୍ଧ ଉପରୁ ଉଠାଇ ନେଇ ଆଗକୁ ବଢ଼ିଥିଲା ପରିବାର ଚଳାଇବା ପାଇଁ। ଆଉ ଘର ପରିବାରକୁ ଗାଁରେ ଛାଡ଼ି ଦେଇ ଚାଲିଯାଇଥିଲା ବାହାର ରାଜ୍ୟକୁ କିଛି କାମ ଖୋଜିବା ଆଶାରେ। ଦାଦନ ଶ୍ରମିକ ଭାବରେ ତାକୁ ସେ ରୋଜଗାର କାମ ବି ମିଳିଥିଲା। ଘର ଲୋକଙ୍କ ପାଖକୁ ପ୍ରଥମ ଥର ଦୂରରେ ରହି କାମ କରିବାର ଦୁଃଖ ଯେତିକି ଥାଏ, ଏପଟେ ବାପା ମାଆଙ୍କର ମୃତ୍ୟୁ ପରେ ଭାଇ କାନ୍ଧରୁ ବୋଝ ଉଠାଇବାର ଶାନ୍ତି ତାକୁ ଅଧିକ ସୁଖ ଦେଉଥିଲା। ସବୁଦିନ କାମ ସାରିଦେଇ ପରିବାର ଲୋକଙ୍କ ସହିତ ଫୋନରେ କଥା ନହେଲେ ତା ଆଖିକୁ ଯେମିତି ନିଦ ଆସୁନଥିଲା। କହିଥିଲା ବହୁତ ଜଲ୍ଦି କାମରୁ ଛୁଟି ନେଇ ଥରେ ଗାଁ ଆଡ଼େ ବୁଲି ଆସିବି, ଭାଉଜ ହାତରୁ ସେଇ ଶାଗ ଭଜା ଆଉ ପଖାଳ ଟିକିଏ ଖାଇବ। ଏଠି ବାହାର ଖାଇବା ଖାଇ ଖାଇ ଘର କଥା ବହୁତ ମନେ ପଡ଼ୁଛି, ଏ ମାସ ସରିଲେ ଯେମିତି ହେଲେ ଛୁଟି ନେଇ ଘରକୁ ଯିବି। ଆଉ ଏତିକି କହି ରାତିରେ ଫୋନ ରଖିଦେଇ ଶୋଇଯାଇଥିଲା। ଆଉ ପାଖରେ ଥିବା ତାର ସାଙ୍ଗକୁ କହିଥିଲା କାଲି ସକାଳେ ଟିକିଏ ଜଲ୍ଦି ଉଠାଇଦେବୁ, ମୋର ବହୁତ କାମ ବାକି ଅଛି କରିବା ପାଇଁ। ହେଲେ ସବୁକିଛି ଯେମିତି ବଦଳି ଯାଇଥିଲା, ସକାଳର ସୂର୍ଯ୍ୟକିରଣ ଦେଖିବା ହୁଏତ ଆଉ ତା ଭାଗ୍ୟରେ ନଥିଲା। ସେଇ କାଳରାତିର ଅନ୍ଧାର ସାଙ୍ଗରେ ତା ଜୀବନର ଦୀପ ସବୁଦିନ ପାଇଁ ଲିଭି ଯାଇଥିଲା। ଘରକୁ ଆସିବାର ଆଶା ନେଇ ବସିଥିବା ସେଇ ପୁଅ ବଦଳରେ ତାର ଶବ ଆସି ପହଞ୍ଚିଗଲା ଗାଁ ମୁଣ୍ଡରେ। ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭାଲୁକନାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରିଆପଡ଼ା ଗ୍ରାମର ତ୍ରିଲୋଚନ ମାଝୀଙ୍କ 18 ବର୍ଷର ପୁଅ ଅଭି ମାଝୀ। ଅଭି ମାଝୀର ବାପା ମାଆଙ୍କର ଦେହାନ୍ତ ପରେ ନିଜ ବଡ଼ ଭାଇ ନିକଟରେ ରହିଆସିଥିଲେ। ହେଲେ ଯୁବା ବୟସରେ କାମ ଖୋଜି ଖୋଜି ଶେଷରେ ଦାଦନ ଖଟିବାକୁ ଚାଲିଯାଇଥିଲେ କର୍ଣ୍ଣାଟକ। ଖବର ମୁତାବକ କୌଣସି କାମଧନ୍ଦା ନ ପାଇ ଅଭି ମାଝୀ ଏବଂ ଗାଁର ଆଉ ଜଣେ ସାଥୀ ଆଜିକୁ 6 ମାସ ତଳେ ଦାଦନ ଖଟିବାକୁ ଚାଲିଯାଇଥିଲେ କର୍ଣ୍ଣାଟକ। ଆମର ଫୁଲ ମାଝୀ ସାଙ୍ଗରେ ଯାଇଥିଲେ କର୍ଣ୍ଣାଟକ, ଯାଇକି 6 ମାସ ହେଲା। 6 ମାସ ହେଲା ପରେ କଥାବାର୍ତ୍ତା ବି ହେଉଥିଲୁ, ହଠାତ୍ ଗୋଟେ କିଛି ଘଟଣା ହେଲା, ସବୁଦିନ କଥା ହେଉଥିଲା। ସେ ସୋମବାର ଦିନେ ଦେଖିଲା ସକାଳେ ଯେ କଥା ହେବାର ନାହିଁ ବୋଲି କହିଲା, ଇଆଡ଼େ ଫୋନ୍ କଲାକୁ କହିଲା ସେ ମରିଯାଇଛି ବୋଲିକରି। ତାପରେ ଫୋନ୍ ଶୁଣିଲାକୁ ଆମେ ଝରିଗାଁ ଗଲୁ ଏଫଆଇଆର୍ ଦେବା ପାଇଁ। ଝରିଗାଁ ଯାଇଥିଲୁ ମହେଶ୍ୱର ତିର୍ବାରୀ, ହଲଧର ସରପଞ୍ଚ, ଗଧର ମାଝୀ ଗଲାକୁ ଏଫଆଇଆର୍ ଦେଲାକୁ ଥାନାବାଲାକୁ ଦେଖାଇଲା ପରେ, ସେ କାଗଜକୁ ଦେଖିଲା ପରେ କହିଲେ ଯେ ଆମର ଦ୍ୱାର କିଛି ହେଇପାରିବ ନାହିଁ, ଆମେ କିଛି କରିପାରିବୁ ନାହିଁ, ତମେ ଆଣ। କର୍ଣ୍ଣାଟକର କୋଲାର ଅଞ୍ଚଳରେ ବେଙ୍ଗାପାଲିଠାରେ ଏକ କୁକୁଡ଼ା ଫାର୍ମରେ ଉଭୟଙ୍କୁ ମିଳିଥିଲା କାମ। ତେବେ ହଠାତ୍ ଅଭିର ମୃତ୍ୟୁ ଖବର ଶୁଣିବାକୁ ମିଳେ। ତେବେ ଯୁବକ ଅଭି ଖାଇପିଇ ସାରି ଶୋଇବା ସେଜରେ ସବୁଦିନ ପାଇଁ ଆଖି ବୁଜି ଦେଇଥିବା ଖବର ଶୁଣି ପରିବାର ଲୋକେ ଝରିଗାଁ ପୋଲିସକୁ ଜଣାଇଥିଲେ। 2 ମାସ ପରେ ଯାଇଥିଲୁ ସେଠି କାମ କରିବା, ମୁଁ ଯାଇଥିଲି ଚେନ୍ନାଇ ଯାଇଥିଲୁ, ଚେନ୍ନାଇରୁ ପଇସା ପତ୍ର ନ ମିଳିଲାକୁ ସେଠି ଗଲୁ, ମୋର ପାଗଲ ଯାଇଥିଲୁ ସାର୍। ତାପରେ ଭଲ ନିଲା ଘର ବଲିଲା, ସେ ଅଭି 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 ଭଲ ନିଲା ଘର ବଲିଲା, ଭାତ ଖାଇବୁ କେନ୍ତା ବଲା ନିଖେ ଭାତ ବଲିଲା। ତାନୁ ଆମେ 2 ଲୋକ ଖେଳୁ, ରାଜୁ ଆର୍ ମୁଇଁ, ସେଥିରେ ତେଲୁଗୁ ପିଲାଏ। ତାନୁ ଖେଇ କରି ଶୋଇଲି ମୁଇଁ, ରାତି ନ ଲାଇଟ୍ ବି ନେଇରି, 9 ବେଲ୍ ନ ଲାଇଟ୍ ନେଇରି ଖେଇ କରି ଶୋଇଲାକୁ ମୁଁ ନେଇ 9 ବେଲେ ଦେଖିଲି ମୁଁ କାମ କରି ଯାଇକି ଆସିଲି 9 ବେଲେ ସେଇଠି ଅମରକୋଟରୁ। ସୂଚନା ଅନୁଯାୟୀ ଅଭି ଦିନରେ କାମ କରି ରାତି ଖାଇସାରିବା ପରେ ତା ସାଙ୍ଗସାଥିରେ ଶୋଇଥିଲା, କିନ୍ତୁ ସକାଳୁ ତାର ନାକ ଓ ପାଟିରୁ ଫେଣ ବାହାରି ତାର ମୃତ୍ୟୁ ଘଟିଥିଲା ବୋଲି ତାଙ୍କ ସାଥିରେ ଥିବା ଯୁବକ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେବେ ପରିବାର ଲୋକଙ୍କ ତାଗିଦ ପରେ ଉକ୍ତ କୁକୁଡ଼ା ଫାର୍ମର ମାଲିକ ଏକ ଆମ୍ବୁଲାନ୍ସ ଯୋଗେ ଅଭିର ମୃତଦେହକୁ ତାଙ୍କ ପରିବାର ନିକଟକୁ ପଠାଇବା ଲାଗି ରାଜି ହୋଇଥିଲେ। ତେବେ ଅଭିର ମୃତଦେହ ଗାଁରେ ପହଞ୍ଚିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ଦେଖାଦେଇଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ଏ1 ଓଡ଼ିଶା।